ଚିହ୍ନିତ ଆମ ଓଡ଼ିଶା ନବୀନ ଓଡ଼ିଶା ଅର୍ଥ କାହା ନିର୍ଦ୍ଦେଶରେ ହୋଇଛି ଅର୍ଥ ହେରଫେର ଟଙ୍କା ବାଣ୍ଟିବା ବେଳେ ପଞ୍ଚାୟତରୁ କେମିତି ବାଦ ପଡ଼ିଲା ଗୋଟିଏ ୱାର୍ଡ ଗାଁର ବିକାଶ ପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ରାଜ୍ୟ ସରକାର ପ୍ରତି ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦେଉଛନ୍ତି ଟଙ୍କା ଆସିଲେ ଗାଁ ସହ ଗାଁରେ ରହୁଥିବା ଲୋକଙ୍କର ବିକାଶ ହେବ ଟଙ୍କା ଆସିଲା ପଞ୍ଚାୟତ ସାରା ବଣ୍ଟା ମଧ୍ୟ ହେଲା କିନ୍ତୁ ଟଙ୍କା ନେବାରୁ ବାଦ ପଡ଼ିଗଲା ଗୋଟିଏ ୱାର୍ଡ ବାଲିଅନ୍ତା ବ୍ଲକ ବଇଞ୍ଚୁଆ ପଞ୍ଚାୟତରୁ ଏଭଳି ଘଟଣା ସାମ୍ନାକୁ ଆସିଛି ପଞ୍ଚାୟତରେ ମୋଟ 17ଟି ୱାର୍ଡ ରହିଛି ସମସ୍ତ ୱାର୍ଡ ସଙ୍ଗେ ଗାଁର ବିକାଶ ଲାଗି ପଞ୍ଚାୟତ ସ୍ତରୀୟ ବିଭିନ୍ନ ପ୍ରକଳ୍ପର ତାଲିକା ପ୍ରସ୍ତୁତ ହୋଇଥିଲା ବିଡିଓଙ୍କୁ ସବୁ ପ୍ରକଳ୍ପର ତାଲିକା ମଧ୍ୟ ଦିଆଯାଇଥିଲା ପରିତାପର କଥା 10 ଏବଂ 15 ନମ୍ବର ୱାର୍ଡ ଅନ୍ତର୍ଗତ ବୁଢାଲୋ ଏବଂ ଅରିଙ୍ଗଳକୁ କୌଣସି ସହାୟତା ମିଳିଲା ନାହିଁ ଏନେଇ ଅସନ୍ତୋଷ ବ୍ୟକ୍ତ କରିବା ସହିତ ଏହା ରାଜନୈତିକ କାରଣରୁ ହୋଇଛି ବୋଲି ଅଭିଯୋଗ କରିଛନ୍ତି ପଞ୍ଚାୟତ ତରଫରୁ ଯାହା ସବୁ ପ୍ରୋଜେକ୍ଟ ଦିଆଯାଇଥିଲା ସବୁ ୱାର୍ଡକୁ ଦିଆଯାଇଥିଲା ସ୍କୁଲମାନଙ୍କୁ ଦିଆଯାଇଥିଲା ପଞ୍ଚାୟତର ଡେଭଲପମେଣ୍ଟ ପାଇଁ ସମସ୍ତଙ୍କୁ କାର୍ଯ୍ୟ ଦିଆଯାଇଥିଲା କିନ୍ତୁ ଏବେ ଆମେ ଦେଖୁଛୁ କିଛି ମୁଷ୍ଟିମେୟ ବ୍ୟକ୍ତି ଯେଉଁ ଏହାକୁ ପ୍ରଭାବିତ କରିଛନ୍ତି ଏ ପ୍ରୋଜେକ୍ଟଟାକୁ ସେ କେବଳ ତାଙ୍କ ଦଳୀୟ ଭିତ୍ତିକ କାର୍ଯ୍ୟକ୍ରମ ହିସାବରେ କରିଛନ୍ତି ତେଣୁ ସେଥିପାଇଁକା ଲୋକମାନେ ବହୁତ ଜାଗାରେ ଆମ ପଞ୍ଚାୟତରେ 3ଟି ୱାର୍ଡକୁ ଏ ଆମ ଓଡ଼ିଶା ନବୀନ ଓଡ଼ିଶା ପଇସା ଦିଆଯାଏ ନାହିଁ ତେଣୁ ଲୋକମାନେ ଆଜି ଦିନରେ ବହୁତ କ୍ଷୁବ୍ଧ ହେଲେଣି ସରକାରଙ୍କ ବିରୋଧରେ ମଧ୍ୟ ଲୋକ ପ୍ରଚାର ପ୍ରସାର ଆରମ୍ଭ କରିସାରିଲେଣି ତେଣୁ ଏହା ଆଗାମୀ ନିର୍ବାଚନରେ ଏହା ନିଶ୍ଚିତ ଏହାର ପ୍ରଭାବ ପଡ଼ିବ 17ଟି ୱାର୍ଡ ଅଛି 17ଟି ୱାର୍ଡରୁ ସେମାନେ 16ଟି ୱାର୍ଡକୁ 2,50,000 ଟଙ୍କା ଲେଖାଏଁ ଅର୍ଥରାଶି ଆବଣ୍ଟନ କରିଛନ୍ତି ଏପରିକି ଗୋଟେ ଗୋଟେ ୱାର୍ଡକୁ 2-2ଟା ଅର୍ଥରାଶି ମାନେ ଲ୍ୟାଡ଼ ମଧ୍ୟ ଆବଣ୍ଟନ କରିଛନ୍ତି କିନ୍ତୁ 15 ନମ୍ବର ୱାର୍ଡ ମୋ ୱାର୍ଡ ବୁଢ଼ାଲୋ ସେଥିରୁ ବାଦ ଦିଆଯାଇଛି ମୁଖ୍ୟ କଥା ହେଉଛି ଆଜ୍ଞା ଏଇଟା କି କାହା ପକେଟରୁ ପଇସା ଖର୍ଚ୍ଚ କରୁନାହାନ୍ତି ଏଇଟା ହେଉଛି ସାଧାରଣ ଲୋକଙ୍କ ପଇସା ସାଧାରଣ ଲୋକଙ୍କ କାମରେ ଲାଗିବ ଯେଉଁମାନେ ମନମାନି କରିଛନ୍ତି ସେ କାହିଁକି କରୁଛନ୍ତି କ'ଣ ପାଇଁ କରୁଛନ୍ତି କ'ଣ ତାଙ୍କର ସ୍ୱାର୍ଥ ରଖିଯାଉଛି ଗୋଟେ ଆମ ଓଡ଼ିଶା ପ୍ରୋଜେକ୍ଟରେ ସରକାର ସବୁ ଗାଁକୁ 2 ଲକ୍ଷ 2.5 ଲକ୍ଷ ଏମିତି ଦେଇଛନ୍ତି ଆମ ଗାଁ କେମିତି କ'ଣ ଗୋଟେ ଅପରାଧ କଲା ଯେ ଆମ ଗାଁକୁ ଗୋଟେ 5 ପଇସା ବି ଆସିନି ଗାଁରେ ଆଜ୍ଞା ରାସ୍ତା ସମସ୍ୟା ଅଛି ପାଣି ସମସ୍ୟା ଅଛି ବିଭିନ୍ନ ପ୍ରକାର ସମସ୍ୟା ଅଛି ନାହିଁ ନାହିଁରେ ଗାଁର ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ହୋଇଛନ୍ତି ଲୋକେ ବଞ୍ଚିତ ହୋଇଥିବା ୱାର୍ଡର ସମସ୍ତ ଲୋକେ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି ଯଦି ଅନୁଦାନ ଟଙ୍କା ଲୋକଙ୍କୁ ନ ମିଳେ ତେବେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ ଆମ ଗାଁକୁ କୌଣସି ପ୍ରକାର ସହାୟତା ମିଳିନାହିଁ ଆମେ ବ୍ଲକ ସରପଞ୍ଚ ପାଖକୁ ଯାଇଥିଲୁ କିନ୍ତୁ କିଛି ସହାୟତା ଆମକୁ ମିଳିଲା ନାହିଁ ଆମ ଗାଁରେ ସ୍ତ୍ରୀ ଲୋକମାନେ ବି ବହୁତ ହଇରାଣ ହେଉଛନ୍ତି କିଛି ଧନ୍ଦାମୂଳକ କାର୍ଯ୍ୟ ମିଳୁନାହିଁ ତେଣୁକରି ଆମ ସ୍ତ୍ରୀ ଲୋକମାନେ ବି ଆତ୍ମନିର୍ଭରଶୀଳ ହୋଇପାରୁନାହାନ୍ତି ହଁ ଅଲଗା ସମସ୍ତଙ୍କ ପାଖକୁ ଆସିଛି ପ୍ରାୟ ଆଉ ଆମ ୱାର୍ଡକୁ ଆସିନାହିଁ 15 ନମ୍ବର ୱାର୍ଡ ଆମର ଆମ ୱାର୍ଡକୁ ଟୋଟାଲ ପଇସା ଆସିନି ସବୁ ପଞ୍ଚାୟତକୁ ସବୁ ୱାର୍ଡକୁ ପଇସା ଆସିଲାଣି ରେ ଆମର 15 ନମ୍ବର ୱାର୍ଡକୁ ପଇସା ଆସିନି ଆମ ଗ୍ରାମରେ 3ଟି ଗୋଷ୍ଠୀ ଅଛି 3ଟି ଗୋଷ୍ଠୀରେ କୌଣସି ଧନ୍ଦାମୂଳକ କାର୍ଯ୍ୟ ସ୍ତ୍ରୀ ଲୋକମାନେ କରିପାରୁନାହାନ୍ତି କିଛି ସରକାରଙ୍କର ସହାୟତା ମିଳିନାହିଁ ମିଳିଥିଲେ ସବୁ ସ୍ତ୍ରୀ ଲୋକମାନେ ଉପକୃତ ହୋଇଥାନ୍ତେ ଆମ ପିଲାମାନଙ୍କର ଖେଳ ପଡ଼ିଆ ନାହିଁ ଆମ ଗାଁକୁ ପାଣିର ଏପର୍ଯ୍ୟନ୍ତ ସୁବିଧା ହୋଇନି ଏଠି ପ୍ରଶ୍ନ ଉଠୁଛି ସରକାର ଦେଉଥିବା ଅନୁଦାନକୁ କିଏ ଏବଂ କାହା ନିର୍ଦ୍ଦେଶରେ ବନ୍ଦ କରାଗଲା ଅନୁଦାନରୁ ବଞ୍ଚିତ ହୋଇଥିବା ଗ୍ରାମବାସୀଙ୍କୁ ହକ୍ ଅଧିକାର କେବେ ମିଳୁଛି ତାହା ଦେଖିବାକୁ ଅପେକ୍ଷା ରହିଲା ଭୁବନେଶ୍ୱରରୁ ଭିଡିଓ ଜର୍ନାଲିଷ୍ଟ ସଞ୍ଜୀବଙ୍କ ସହ ଅବିନାଶ ଦାସଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ